ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି ଆଉ ଗୋଟେ ନୂଆ ରେସିପି। ଏଠି ଦେଖୁଛନ୍ତି, ମୁଁ ଅଧା କପ୍ ପାଖାପାଖି ଗୋଟା ମୁଗ ନେଇଛି, ଯାହାକୁ ମୁଁ ଗିନାରେ ଢାଳିଦେଲି। ଆଉ ସେଇ କପ୍ରେ ଗୋଟେ କପ୍ ପାଖାପାଖି ବଡ଼ ଦାନା ବାଲା ଦଲିଆ ନେଇଛି। ଆପଣ ଚାହିଁଲେ ଯେଉଁ ଦାନା ବାଲା ଦଲିଆ ଚାହୁଁଛନ୍ତି ନେଇପାରିବେ। ତାକୁ ମଧ୍ୟ ମୁଁ ଗୋଟେ ଗିନାରେ ଢାଳିଦେଲି ଆଉ ସେଥିରେ କିଛିଟା ପାଣି ଦେଇକି ତାକୁ ଭିଜେଇବା ପାଇଁ ଛାଡ଼ିଦେଲି। ଏଇଟା ମୁଁ ରାତିରେ ଭିଜେଇଛି, କାରଣ ମୋତେ ସକାଳେ ବନେଇବାର ଥିଲା ଦଲିଆ ଖିଚିଡ଼ି। ତ ଆପଣ ଯଦି ପରେ କେତେବେଳେ ଖାଇବେ, ତାହେଲେ କରିବାର 2-3 ଘଣ୍ଟା ଆଗରୁ ତାକୁ ଭିଜେଇ ଦେବେ। ଏଠି ଦେଖନ୍ତୁ, ସକାଳ ହେଲାକୁ ମୋର ଦଲିଆ ଭଲ ଭାବରେ ଭିଜି ଯାଇଥିଲା। ତାକୁ ମୁଁ ପ୍ରେସର କୁକରରେ ଢାଳିଦେଲି। ଆଉ ମୁଗ ମଧ୍ୟ ମୋର ଭଲ ଭାବରେ ହେଇଯାଇଥିଲା, ତାକୁ ମଧ୍ୟ ଢାଳିଦେଲି। ସେଥିରେ 2 ଚାମଚ ପାଖାପାଖି ମୁଁ ଲୁଣ ପକାଇଛି ଆଉ ଗୋଟେ ବଡ଼ ଗ୍ଲାସ୍ ପାଖାପାଖି ପାଣି ଦେଇକି ତାକୁ 2ରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେଲି। ଏ ଦେଖନ୍ତୁ, ମୋର ହେଇଗଲାଣି ଦଲିଆ, ଭଲ ଭାବରେ ସିଝିଗଲା। ଏପଟେ ମୁଁ ବଡ଼ ପିଆଜ ଗୋଟେ କାଟିଥିଲି, ବଡ଼ ଟମାଟୋ କାଟିଲି ଆଉ ଭୃସଙ୍ଗ ପତ୍ର ରଖିଛି। 5ରୁ 6ଟା କଞ୍ଚା ଲଙ୍କା କାଟିଥିଲି ଆଉ ଗୋଟା ସୋରିଷ ଆଉ ଜିରା ରଖିଥିଲି। କଢ଼ାରେ ତେଲ ପକାଇ ତାକୁ ଟିକେ ଗରମ ହେବା ପରେ ଗୋଟା ସୋରିଷ ଆଉ ଜିରାକୁ ପକାଇଲି। ତାପରେ ଧନିଆ ପତ୍ରକୁ ପକାଇଦେଲି, ସରି, ଧନିଆ ନୁହେଁ ବାପା, ଭୃସଙ୍ଗ ପତ୍ରକୁ ପକାଇଦେଲି। ତାପରେ ସେଥିରେ କଟା ଯାଇଥିବା କ'ଣ କଲି ନା ପିଆଜ ପକାଇକି ସେ ତାକୁ ଟିକେ ଘାଣ୍ଟିଲି। ଆଉ ସେଥିରେ ଟିକେ ଲୁଣ ପକାଇକି କଟା ଯାଇଥିବା ଟମାଟୋ ମଧ୍ୟ ପକାଇଦେଲି। ତାକୁ ଟିକେ ଘାଣ୍ଟି ସାରିଲା ପରେ 2 ଚାମଚ ପାଖାପାଖି ମୁଁ ଏଠାରେ ହଳଦୀ ପକାଇଛି ଆଉ ଗୋଟେ ଚାମଚ ମୁଁ କ'ଣ କଲି ନା ଗୁଣ୍ଡ ଲଙ୍କା ପକାଇଲି। ସେଥିରେ ଟିକେ ପାଣି ଢାଳିଲି, କାରଣ ସେଟା ଭଲ ଭାବରେ ଟିକେ ଭଲସେ ସିଝିଯିବ। ଏଟା ଭଲ ଭାବରେ ସିଝି ଯିବା ଭିତରେ ଚାଲନ୍ତୁ ଦେଖିବା ଆମର ଦଲିଆ ଆଉ ମୁଗ କେତିକି ସିଝିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁଗ ଆଉ ଦଲିଆ ଭଲ ଭାବରେ ସିଝି ଯାଇଛି। ଦେଖୁଛନ୍ତି ତ ଭଲ ଭାବେ? ତେଣୁ 2ରୁ 3ଟା ସିଟି ଆପଣ ନିହାତି ମାରିବେ। ଏପଟେ ମଧ୍ୟ ମୋର ମସଲା ଭଲ ଭାବରେ ହେଇଯାଇଥିଲା ଆଉ ସେଇ ହେଇଯାଇଥିବା ମସଲା ଉପରେ ମୁଁ ସିଝି ଯାଇଥିବା ଦଲିଆ ଆଉ ମୁଗକୁ ପକେଇକି ଭଲ ଭାବରେ ତାକୁ ନାଡ଼ିଦେଲି। ଏପଟେ କ'ଣ କରିଥିଲି ନା ପାଣି ଗରମ କରିଥିଲି। ଗରମ ପାଣି ହିଁ ଆପଣ ଢାଳିବେ, କାରଣ ଥଣ୍ଡା ପାଣି ଢାଳିଲେ ତାହା କ'ଣ ହେଇଯିବ ନା ଦଲିଆରୁ ପାଣିଟା ଯେତେବେଳେ ଛାଡ଼ି ଚାଲିଯିବ, ଭଲସେ ହେବ ନାହିଁ। ତେଣୁ ସଦାବେଳେ ଗରମ ପାଣି ହିଁ ଢାଳିବେ। ଆଉ ମୋର ଏଠାରେ ଲୁଣ ଟିକେ କମ୍ ଥିଲା, ତେଣୁ ଲୁଣ ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଏ ଦେଖୁଛନ୍ତି, ଫୁଟିକି ଆମର ଦଲିଆ କେମିତି ହେଇଗଲା। ତାକୁ ଟିକେ ପାଣି ଥିବ ସେଇ ସମୟରେ ଆପଣ କାଢ଼ିଦେବେ, କାରଣ ଥଣ୍ଡା ହେଲା ପରେ ତାହା କ'ଣ ହେବ ନା ଗାଢ଼ା ହେଇଯିବ। ଏଇ ଦେଖନ୍ତୁ, ଆମର ଦଲିଆ ପ୍ରସ୍ତୁତ ହୋଇଗଲା। ଦଲିଆ ଖିଚଡ଼ି କେମିତି ଗାଢ଼ା ହେଇଯାଇଛି ଥଣ୍ଡା ହେଲା ପରେ। ଆପଣ ମଧ୍ୟ ଘରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟରେ ଜଣାଇବେ କେମିତି ହେଲା।